ଆମର ଦାବି ଅଲରେଡ଼ି ଆଗରୁ ଦିଆହେଇଥିଲା ସରକାରଙ୍କୁ ଏବଂ 11/11/2021ରେ ମାନ୍ୟବର ପରିବହନ ମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ସେକ୍ରେଟାରୀ ଡାକିକି ଆମକୁ ସହିତ ଆଲୋଚନା କଲେ ଏବଂ କହିଲେ ଖୁବ୍ ଶୀଘ୍ର ପ୍ରୋସିଡିଂ ମଧ୍ୟ ବାହାରିଲା, ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ ହେବେ। କିନ୍ତୁ ପାଖାପାଖି 6 ମାସ ଉପରେ ହେଇଗଲାଣି, କୌଣସି ଦାବି ପୂରଣ ହେଲା ନାହିଁ। ଏବଂ ସେଥିରେ ପ୍ରଥମ ଦାବି ଥିଲା ଆମର ଯେ ଆମର ବସ୍ର ସ୍ଥାୟୀ ପରମିଟ୍, ଯେଉଁ ପରମିଟ୍ ଆମେ ଚଲାଉଛୁ ତାକୁ ଯଦି ଚାହିଁବୁ ଆମେ ଥାର୍ଡ଼ ପାର୍ଟି ଦେବାକୁ ତାକୁ ଟ୍ରାନ୍ସଫର୍ କରାଯାଉ। ଗଭର୍ଣ୍ଣମେଣ୍ଟ ମଧ୍ୟ ଏଗ୍ରି କରିଥିଲା, ହଁ ଏଇଟା କରିଦିଆ ହେବ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସେ କାର୍ଯ୍ୟକାରୀ ହେଲା ନାହିଁ। ଏବଂ ଦ୍ୱିତୀୟ ଦାବି ଥିଲା ଯେ ବସ୍ରେ ଯେଉଁ ଆପଣଙ୍କର ସ୍ଲିପର୍ କୋଚ୍ ଯେଉଁଗୁଡ଼ା ଚାଲୁଛି, ସେମାନେ ବଡି କୋଡ୍ ଅନୁସାରେ ବସ୍ ବଡି ତିଆରି କରିଛନ୍ତି ଏବଂ କମିଶନର ତା ପ୍ଲାନ୍ ଆପ୍ରୁଭ୍ କରିଛନ୍ତି। ସେ ବସ୍ ଗୁଡ଼ିକ ଦିନରେ ଆଲାଉ କରୁନାହାନ୍ତି, କହୁଛି ରାତିରେ ଚାଲ, ଦିନରେ ଚାଲିପାରିବନି। ଯଦି ତୁମେ ପ୍ଲାନ୍ ଆପ୍ରୁଭ୍ କଲ, ଯଦି ଏସବୁ ତିଆରି କଲ, ତୁମ ଇଚ୍ଛା ଅନୁସାରେ ବସ୍ ବଡି ଆମେ କଲୁ, ତାହେଲେ ବର୍ତ୍ତମାନ ସେ ଗାଡ଼ିଗୁଡ଼ିକ କାହିଁ ଚାଲିବାକୁ ଦେବନି। ଏବଂ ପରିବହନ କମିଶନ ତାକୁ ମଧ୍ୟ ଆପ୍ରୁଭ୍ କରିଛନ୍ତି ଯେ ହଁ ଏ ବସ୍ ଠିକ୍ ଉପରେ ହେଇଛି ବୋଲି, ତାହେଲେ ତାକୁ କାହିଁ ଦେବନି। ଏବଂ ଯେଉଁଟାକୁ ଆମେ ବହୁତ ଫେସ୍ କରୁଛୁ, ହଇରାଣରେ ବର୍ତ୍ତମାନ ଚଲାଇ ପାରୁନୁ। ତୃତୀୟ ଦାବି ହେଲା ଆମର ଯେଉଁଠି ସବୁଠାରୁ ବହୁତ ଅସୁବିଧା ରହୁଛି ଆମମାନଙ୍କର, ଯେ ଏଇ ଦୁଇଟା ଛଡ଼ା ତୃତୀୟରେ ହେଲା ବସ୍ମାନଙ୍କରେ ଆମର ଯେଉଁ ଚାଲୁଛି ବର୍ତ୍ତମାନ ଅନ୍ୟାନ୍ୟ ଯେଉଁ ସାହାଯ୍ୟ ବସ୍ର ଓହ୍ଲାଇବା, ଆପଣ ଦେଖିବେ ବସ୍ ଗୁଡ଼ା ଯେଉଁ ରାସ୍ତା ଉପରେ ଠିଆ ହେଉଛି ତା ପାଇଁ କେଉଁଠି ଆମକୁ ଦେଇନାହାନ୍ତି ପାର୍କିଂ ଯେ ଗାଡ଼ି ଏଇଠି ଠିଆ ହେବ ବୋଲି। ଆମେ ରାସ୍ତା ଉପରେ ଠିଆ ହେଇ ଲୋକ ଓହ୍ଲାଉଛୁ, ଲୋକ ଉଠାଉଛୁ, କିନ୍ତୁ ସେ ବସ୍ ଯଦି ଆକ୍ସିଡେଣ୍ଟ ହେଉଛି ତା ପରମିଟ୍ କ୍ୟାନସଲ୍ କରିଦେଉଛନ୍ତି। ଆମେ ଏଥିରେ ଏବେ ଗୋଟେ ପରମିଟ୍ ଆମେ ତାକୁ ପ୍ରତିବାଦ କରୁଛୁ, ତୁମେ ତ ଆମକୁ ଜାଗା ଦେଇନା, ଆମେ ରାସ୍ତା ଉପରେ NHA ଠିଆ କରୁଛୁ, ଆଉ କେଉଁ ଠିଆ କରିବୁ? ତା ପାଇଁ ଆମକୁ ବେ ରଖାଯାଉ ଯେଉଁଠି ଆମେ ଗାଡ଼ି ଠିଆ କରି ଲୋକ ଓହ୍ଲାଇବୁ ନେବୁ, ତାକୁ ସେମାନେ କରିନାହାନ୍ତି। ଏବଂ ଏଇ ଯେଉଁ ଅନ୍ୟାନ୍ୟ ଦାବି ଭିତରେ ସବୁଠୁ ଆଉ ଗୋଟେ ବଡ଼ ଦାବି ହେଉଛି, ଆପଣ ଦେଖିବେ NH ସମ୍ବଲ ମଙ୍ଗୁଳି ଟୁ ସମ୍ବଲପୁର ସେ ରାସ୍ତା ଖରାପ ହେଇ ପଡ଼ିଛି, ମଣିଷ ଚାଲିପାରିବନି, ସେଠି ବାରମ୍ବାର ଦୁର୍ଘଟଣା ହେଉଛି। ଏମାନେ ରୋଡ଼ ସେଫ୍ଟି ଉପରେ ସବୁବେଳେ କହୁଛନ୍ତି ଯେ ଆମେ ଏଇଆ ଏଇଆ କରିବୁ, ଆମ କରିବୁ, କିନ୍ତୁ 4 ବର୍ଷ ହେଲା ସେ ରାସ୍ତା କାମ ହେଉନି, ଗାଡ଼ି ମଧ୍ୟ ଚାଲିପାରୁନି। ଏବଂ ମଙ୍ଗଳପୁରରୁ ସମ୍ବଲପୁର ସେ ରାସ୍ତା ଦ୍ୱାରା ଆମର ଗାଡ଼ି ଭାଙ୍ଗିକି ସବୁ ପଡ଼ିଲାଣି, ଯାହାଫଳରେ ଗାଡ଼ି ଚଳାଚଳ କରିପାରୁନି। ସେ ରାସ୍ତା ଯଦି ରିପେୟାର ନ ହେବ, ଆମେ ଦିନେ ଧର୍ମଘଟ କରିସାରିଲୁ, ଗୋଟେ ଦିନ ପ୍ରତ୍ୟେକ ଧର୍ମଘଟ, ତା ଦେହରେ ସରକାର କହିଲେ 6 ମାସ ଭିତରେ ସରିଯିବ ବୋଲି, ଆ ଭିତରେ ବର୍ଷେ ଚାଲିଗଲାଣି, ସେ ରାସ୍ତା କିଛି ହେଲା ନାହିଁ। ସେ ରାସ୍ତା ଯଦି ନ ହୁଏ ଆମେ ବସ୍ ଚଳାଚଳ କରିବୁନୁ। ଏବଂ ଏବେ ଯେଉଁ ହାଇ ସିକ୍ୟୁରିଟି ନମ୍ବର ଆଣିକି ଆମ ଉପରେ ଖର୍ଚ୍ଚ ବହନ କରିଛନ୍ତି, ଆମେ କାହିଁକି ତାକୁ ଦେବୁ? 19 ମସିହା ପୂର୍ବରୁ, 19 ମସିହା ପରେ ଯେଉଁ ଗାଡ଼ି ନୂଆ ଗାଡ଼ି ଦେଉଛି ସେ ଗାଡ଼ିଗୁଡ଼ିକ କମ୍ପାନୀ ଦେଉଛି, ପୁରୁଣା ଗାଡ଼ି କାହିଁ ଲଗେଇବେ? କାର୍ ହଉ କି ବସ୍ ହଉ କି ଟ୍ରକ୍ ହଉ ସ୍କୁଟର ହଉ, ସେମାନେ କାହିଁକି ନମ୍ବର ପ୍ଲେଟ୍ ବଦଳେଇବେ? ନମ୍ବର ପ୍ଲେଟ୍ ଖର୍ଚ୍ଚଟା କିଏ ବହନ କରିବ? ତାକୁ ରାଜ୍ୟ ସରକାର ବହନ କରନ୍ତୁ, ଆମେ କାହିଁ ବସ୍ ମାଲିକମାନେ ଟ୍ରକ୍ ମାଲିକମାନେ ଆକୁ ବହନ କରିବୁ? ଆମେ ତାକୁ ବିରୋଧ କରୁଛୁ, ଆକୁ ତୁରନ୍ତ ବନ୍ଦ କରାଯାଉ, ଯାହାଦ୍ୱାରା ଆମମାନଙ୍କର ଅସୁବିଧା ହେବ। ଏବଂ ଆଉ ଗୋଟେ ବଡ଼ ଦାବି ହେଉଛି, ଆମେ ସେତେବେଳେ ବି ମଧ୍ୟ କହିଥିଲୁ ଯେ ବସ୍ ଗୁଡ଼ିକ ଯେତେବେଳେ 5 ବର୍ଷ ପାଇଁ ପରମିଟ୍ ନେଉଛି, 5 ବର୍ଷ ଭିତରେ ଆମର କେଉଁ ମାସରେ ଆକ୍ସିଡେଣ୍ଟ ହେଲା କି କେଉଁ ମାସରେ ଗାଡ଼ି ବନ୍ଦ ହେଲା, ସେ ଗାଡ଼ିଗୁଡ଼ିକୁ ପରମିଟ୍ ରିନ୍ୟୁ ବେଳେ କରୁନାହାନ୍ତି, କହୁଛନ୍ତି ବର୍ଷେ ହେଇଗଲା ରିନ୍ୟୁ କରାଯିବନି, ସେଟାକୁ ଆମେ ପ୍ରତିବାଦ କରୁଛୁ, ଏଭଳି କରା ନଯାଉ। ଏଇଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ପରିବହନ ମନ୍ତ୍ରୀଙ୍କୁ ଦେଇଛୁ, ପରିବହନ ସେକ୍ରେଟାରୀଙ୍କୁ ଦେଇଛୁ, କମିଶନଙ୍କୁ ଦେଇଛୁ, ଏବଂ ଦିନରେ ଯେଉଁ ସ୍ଲିପର କଥା କହିଲି ଯେଉଁ ବସ୍ ବଡି କୋଡ଼ରେ ତାକୁ ପ୍ରଚଳନ କରାଯାଉ। ଯଦି ଏ ସମସ୍ତ ଜିନିଷ କାର୍ଯ୍ୟକାରୀ ନ ହୁଏ, ତାହେଲେ ବାଧ୍ୟ ହେଇକି ଆମେ 30 ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, କୋଭିଡ଼ ଟାଇମ୍ରେ ଆମେମାନେ ବହୁତ ହଇରାଣ ହେଲୁ, ଏବଂ କୋଭିଡ଼ ଟାଇମ୍ରେ ଆମକୁ ସରକାର କହିଲେ 1,00,000 ଲେଖାଏଁ ଲୋନ୍ ଦିଆହେବ, ସୁଧ 75% ଛାଡ଼ ହେବ କୁହାହେଲା, ଏବଂ ସେହି ଅନୁସାରେ ମଧ୍ୟ ଆମେ ପ୍ରପୋଜାଲ୍ ବ୍ୟାଙ୍କକୁ ପଠାଇଲୁ। ବର୍ତ୍ତମାନ ବ୍ୟାଙ୍କମାନେ ଆମକୁ ଦେଉନାହାନ୍ତି, 2-2 ଥର ମିଟିଂ ହେଲା ପରେ ମଧ୍ୟ ବ୍ୟାଙ୍କ ଶୁଣୁନି। ଯଦି ସରକାର ନ ଶୁଣିବେ, ଆମର ବହୁତ କୋଭିଡ଼ ଦ୍ୱାରା ମାଲିକମାନେ ଏଇ ଟ୍ରେଡ଼ରୁ ଚାଲିଯାଇଛନ୍ତି, ବର୍ତ୍ତମାନ ତାଙ୍କ ଗାଡ଼ି ସବୁ ଛିଡ଼ା ହେଇଛି, ସେମାନେ ହଇରାଣ ହେଉଛନ୍ତି, ଗାଡ଼ି ବିକ୍ରି ବି କରିପାରୁନାହାନ୍ତି, ଏଣେ କୋଭିଡ଼ ଲୋନ୍ ମିଳୁନି। ତାହେଲେ ଏଇସବୁ ପରିସ୍ଥିତି ପାଇଁ ଆମେ ବାଧ୍ୟ ହେଇକି 30 ତାରିଖଠାରୁ ଯଦି ସରକାର ଆକୁ ବିଚାର ନ କରିବେ, 30 ତାରିଖରୁ ସାରା ଓଡ଼ିଶାରେ ସବୁ ବସ୍ ବନ୍ଦ ହୋଇଯିବ। ଏବଂ ଚିଫ୍ ମିନିଷ୍ଟରଙ୍କର, ଚିଫ୍ ସେକ୍ରେଟାରୀ ଏବଂ ମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ପ୍ରୋସିଡିଂ ପରେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନି। ଏଭଳି କାର୍ଯ୍ୟକାରୀ ନହେଲେ ଆମେ ବାଧ୍ୟ ହୋଇକି 30 ତାରିଖରୁ ସାରା ଓଡ଼ିଶାରେ ସମସ୍ତ ବସ୍ ଚଳାଚଳ ବନ୍ଦ କରିବୁ।